କେବେ ଭାବିଛନ୍ତି ଯଦି ଆମ ଓଡ଼ିଶା ନଥାନ୍ତା ଆମ ଭାଷା, ଆମ ପରମ୍ପରା, ଆମ ପରିଚୟ କେଉଁଠି ଯାଇଥାନ୍ତା? ଆଜି ଯେଉଁ ଦିନକୁ ଆମେ ଉତ୍କଳ ଦିବସ ବୋଲି ପାଳନ କରୁଛୁ, ସେଇଟା କେବଳ ଗୋଟିଏ ଦିନ ନୁହେଁ। ଏହା ହେଉଛି ହଜାର ଲୋକଙ୍କର ତ୍ୟାଗ, ଏକ ଅସାମାନ୍ୟ ସଂଘର୍ଷର ଜିତ୍। ନମସ୍କାର ବନ୍ଧୁମାନେ, ଆଜି ଆମେ ଜାଣିବା କାହିଁକି ଆମେ ଉତ୍କଳ ଦିବସ ପାଳନ କରୁ। ପ୍ରତିବର୍ଷ ଏପ୍ରିଲ 1 ତାରିଖରେ ଓଡ଼ିଶାର ପ୍ରତ୍ୟେକ ମଣିଷ ଗର୍ବର ସହ ଏହି ଦିନକୁ ପାଳନ କରେ। କିନ୍ତୁ ଏହା ପଛରେ ରହିଛି ଗୋଟିଏ ଦୀର୍ଘ ଇତିହାସ, ଏକ ଏମିତି ଯୁଦ୍ଧ ଯେଉଁଠାରେ ହତିଆର ନୁହେଁ, ଥିଲା ଭାଷା ଓ ପରିଚୟ ପାଇଁ ଲଢ଼େଇ। ସେ ସମୟର କଥା ଯେତେବେଳେ ଭାରତ ଇଂରେଜଙ୍କ ଶାସନ ତଳରେ ଥିଲା। ସେତେବେଳେ ଓଡ଼ିଶା ବୋଲି କୌଣସି ରାଜ୍ୟ ନଥିଲା। ଓଡ଼ିଆ ଭାଷା କହୁଥିବା ଲୋକମାନେ ଭିନ୍ନ ଭିନ୍ନ ରାଜ୍ୟରେ ବିଭକ୍ତ ହୋଇ ରହୁଥିଲେ। କେହି ବଙ୍ଗରେ ରହୁଥିଲେ ତ କେହି ବିହାରରେ ଓ କେହି ମାଦ୍ରାସରେ ମଧ୍ୟ ରହୁଥିଲେ। ଏହା ଫଳରେ ଓଡ଼ିଆ ଭାଷା ଓ ସଂସ୍କୃତି ଦୀର୍ଘସ୍ଥାୟୀ ଭାବେ ନଷ୍ଟ ହେବାର ଭୟ ଥିଲା। ଲୋକମାନେ ଅନୁଭବ କଲେ, ଯଦି ଆମେ ଏକତ୍ର ହେବୁ ନାହିଁ ତେବେ ଆମର ପରିଚୟ ହାରିଯିବ। ତାପରେ ଆରମ୍ଭ ହେଲା ଗୋଟାଏ ବଡ଼ ଆନ୍ଦୋଳନ, ଯାହାକୁ କୁହାଯାଏ ଉତ୍କଳ ଆନ୍ଦୋଳନ। ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି ଭଳି ମହାନ ବ୍ୟକ୍ତିମାନେ। ସେମାନେ ସମସ୍ତେ ଏକ ସ୍ୱପ୍ନ ଦେଖିଥିଲେ, ଏକ ଏମିତି ରାଜ୍ୟ ଯେଉଁଠାରେ ଓଡ଼ିଆ ଭାଷାକୁ ସମ୍ମାନ ମିଳିବ। ବର୍ଷ ଧରି ସଂଘର୍ଷ ଚାଲିଲା, ସଭା, ଆନ୍ଦୋଳନ, ଲେଖାଲେଖି। ସେମାନେ ଇଂରେଜ ସରକାରଙ୍କୁ ବୁଝାଇଲେ, ଭାଷା ହେଉଛି ଆମର ପରିଚୟ, ଆମକୁ ଆମର ନିଜ ରାଜ୍ୟ ଦିଅ। ଶେଷରେ ସେହି ସ୍ୱପ୍ନ ସତ୍ୟରେ ପରିଣତ ହେଲା। 1 ଏପ୍ରିଲ 1936 ମସିହାରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ, ଯିଏ ଭାଷା ଆଧାରିତ ରାଜ୍ୟ ଭାବେ ଗଠିତ ହେଲା। ଏହା କେବଳ ଗୋଟିଏ ରାଜ୍ୟ ଗଠନ ନୁହେଁ, ଏହା ଥିଲା ଓଡ଼ିଆ ଆତ୍ମାର ଜିତ୍, ଏକ ଭାଷାର ଜିତ୍, ଏକ ସଂସ୍କୃତିର ଜିତ୍। ସେଥିପାଇଁ ଆଜି ଆମେ ଯେତେବେଳେ ଆମ ଉତ୍କଳ ଦିବସ ପାଳନ କରୁ, ଆମେ କେବଳ ଉତ୍ସବ କରୁନାହୁଁ, ଆମେ ସେହି ମହାନ ଯୋଦ୍ଧାମାନଙ୍କ ସ୍ମରଣ କରି ଯେଉଁମାନେ ଆମକୁ ଆମ ପରିଚୟ ଫେରାଇ ଦେଲେ। କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ, ଜୟ ଉତ୍କଳ। ଯଦି ଆପଣମାନେ ଓଡ଼ିଶା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।